ସମସ୍ତଙ୍କୁ ଶୁଭଦିନ। କମ୍ପ୍ୟୁଟର ଶିକ୍ଷାକୁ ସହଯୋଗ କରିଛନ୍ତି। ଆଜି ତୁମେ ପୂର୍ବ କ୍ଲାସରେ କ'ଣ ଶିଖିଥିଲ ତାହାର ଅଭ୍ୟାସ କରିବ। ତୁମେ କହିପାରିବ ତୁମେ ସମସ୍ତେ ଶେଷ କ୍ଲାସରେ କ'ଣ ଶିଖିଥିଲ। ଶେଷ କ୍ଲାସରେ ତୁମେ ଭ୍ୟୁ ମେନୁର କିଛି ଅପସନ୍ ଗୁଡ଼ିକ ବିଷୟରେ ଶିଖିଥିଲ, ଯେମିତିକି ନର୍ମାଲ, ପେଜ୍ ବ୍ରେକ୍ ପ୍ରିଭ୍ୟୁ, ଟୁଲ୍ ବାର୍, କଲମ୍ ଏବଂ ରୋ ହେଡର୍, ସାଇଡ୍ ବାର୍ ଇତ୍ୟାଦି। ତୁମେ ଏହି ଅପସନ୍ ଗୁଡ଼ିକୁ କିପରି ଲୁଚାଇବ କିମ୍ବା ଦେଖାଇବ ତାହା ମଧ୍ୟ ଶିଖିଥିଲ, ଏବଂ କିଛି ଫର୍ମୁଲା ଗୁଡ଼ିକ ବିଷୟରେ ମଧ୍ୟ ଶିଖିଥିଲ। ତୁମେ କହିପାରିବ ନର୍ମାଲ ଏବଂ ପେଜ୍ ବ୍ରେକ୍ ପ୍ରିଭ୍ୟୁ ମଧ୍ୟରେ ପାର୍ଥକ୍ୟ କ'ଣ ଅଟେ। ନର୍ମାଲ ଭ୍ୟୁରେ ତୁମେ ତୁମର ସମ୍ପୂର୍ଣ୍ଣ ସିଟ୍କୁ ଦେଖିପାରିବ, ସେହିପରି ପେଜ୍ ବ୍ରେକ୍ ପ୍ରିଭ୍ୟୁରେ ତୁମେ ଯେଉଁ ପର୍ଯ୍ୟନ୍ତ ଟାଇପ୍ କରିଥାଅ କେବଳ ସେହି ପର୍ଯ୍ୟନ୍ତ ସିଟ୍ରେ ଦେଖିପାରିବ, ଏବଂ ତୁମେ ସମ୍ପୂର୍ଣ୍ଣ ସିଟ୍କୁ ଦେଖିପାରିବ ନାହିଁ। ତୁମେ କହିପାରିବ ଆମେ କଲମ୍ ଏବଂ ରୋ ହେଡର୍ କାହିଁକି ବ୍ୟବହାର କରୁ। କଲମ୍ ଏବଂ ରୋ ହେଡର୍ ସାହାଯ୍ୟରେ ତୁମେ ତୁମର କଲମ୍ ଏବଂ ରୋ ଗୁଡ଼ିକ ବିଷୟରେ ଅଧିକ ଜାଣିପାରିବ, ଏବଂ ତୁମେ ତୁମର ସେଲ୍‌ର ଆଡ୍ରେସ୍ ବିଷୟରେ ଜାଣିପାରିବ। ବର୍ତ୍ତମାନ ତୁମର କର୍ସର୍ କେଉଁଠାରେ ଅଛି ଏହା ତୁମକୁ ଜଣାଇଥାଏ। ତୁମେ ସମସ୍ତେ ତୁମର କମ୍ପ୍ୟୁଟରକୁ ଅନ୍ କର, ଏବଂ ତୁମକୁ କୁହାଯାଇଥିବା ମାଧ୍ୟମ ଦ୍ୱାରା ତୁମର ଫାଇଲ୍କୁ ଓପନ୍ କର। ବର୍ତ୍ତମାନ ସର୍ଟକଟ୍ କମାଣ୍ଡ ବ୍ୟବହାର କରି ନୂଆ ମାଧ୍ୟମ ଦ୍ୱାରା ସ୍ପ୍ରେଡ୍‌ଶୀଟ୍‌କୁ ଓପନ୍ କରିବା ପାଇଁ ପ୍ରଥମେ ତୁମ କିବୋର୍ଡ଼ରେ ୱିଣ୍ଡୋ ଏବଂ ଆର୍ ବଟନ୍‌କୁ ପ୍ରେସ୍ କର। ଏହାଦ୍ୱାରା ତୁମ ଆଗରେ ଗୋଟିଏ ରନ୍ କମାଣ୍ଡର ବକ୍ସ ଆସିବ, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହିଠାରେ ଯେଉଁଠାରେ ଓପନ୍ ଲେଖାଯାଇଛି, ଏହି ବକ୍ସରେ ସ୍ପେସ୍ ନଦେଇ ତୁମେ ଟାଇପ୍ କର ଏସ୍ ଅଫିସ୍, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏହିଭଳି ଏଇଠାରେ ଏସ୍ ଅଫିସ୍ ଟାଇପ୍ କର, ଏବଂ ତାପରେ ଏଣ୍ଟର୍ ବଟନ୍କୁ ଗୋଟିଏ ଥର ପ୍ରେସ୍ କର, କିମ୍ବା ଏଇଠାରେ ଥିବା ଓକେ ବଟନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମ ଆଗରେ ଆଉ ଗୋଟିଏ ବକ୍ସ ଓପନ୍ ହେବ, ଏବଂ ଏଇଠାରେ ତୁମେ ସ୍ପ୍ରେଡ୍ ସିଟ୍ ଅପସନ୍‌ଟିକୁ ଦେଖ, ଏବଂ ଏହା ଉପରେ ଗୋଟିଏ ଥର କ୍ଲିକ୍ କର, ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାଦ୍ୱାରା ତୁମ ଆଗରେ ସ୍ପ୍ରେଡ୍ ସିଟ୍ ଅର୍ଥାତ୍ କ୍ୟାଲ୍କର ଫାଇଲ୍ ଓପନ୍ ହୋଇଯିବ। ଆସ ଏବେ ଜାଣିବା କି ତୁମେ ଆଜି କ'ଣ ଶିଖିବ। ତୁମେ ପ୍ରଥମେ ଗୋଟିଏ ଟେବୁଲ ତିଆରି କରିବ, ଏବଂ ତାପରେ ସେହି ଟେବୁଲରେ ସମ୍, ଏଭରେଜ୍, ମ୍ୟାକ୍ସ ଏବଂ ମିନ୍ ଫର୍ମୁଲା ଗୁଡ଼ିକର ବ୍ୟବହାର ଅଭ୍ୟାସ କରିବ। ତାପରେ ତୁମେ ଭ୍ୟୁ ମେନୁର କିଛି ଅପସନ୍ ଗୁଡ଼ିକର ଅଭ୍ୟାସ କରିବ, ଯେମିତିକି ପେଜ୍ ବ୍ରେକ୍ ପ୍ରିଭ୍ୟୁ, ନର୍ମାଲ, ଟୁଲ୍ ବାର୍, ଭେଲ୍ୟୁ ହାଇଲାଇଟିଂ, କଲମ୍ ଏବଂ ରୋ ହେଡର୍ ଇତ୍ୟାଦି। ତୁମକୁ ଚିତ୍ରରେ ଦେଖାଯାଇଥିବା ଭଳି ଗୋଟିଏ ଟେବୁଲ ତିଆରି କର, କିମ୍ବା ତୁମେ ନିଜ ଦ୍ୱାରା ଗୋଟିଏ ଟେବୁଲ ତିଆରି କର। କ'ଣ ତୁମେ ସମସ୍ତେ ଟେବୁଲକୁ ତିଆରି କରିଦେଲ କି? ଯଦି କରିନାହଁ, ତେବେ ଯାଅ ଏବଂ ତାହାକୁ ଶୀଘ୍ର ତିଆରି କର। ବର୍ତ୍ତମାନ ତୁମେ ସମସ୍ତେ
सम किपरी पाइब ताहा देखाओ। जदि तुमको किछि असुविधा हेउछि तेबे एही वीडियो को देख एवं सेथिरु सिखो। वर्तमान सम फॉर्मूला रो अभ्यास करिबा पई प्रथमे तुमे एही ठारे E2 सेल को सिलेक्ट करो जेम भली वीडियो रे देखा जाय छी। एहा परे एडिशन अर्थात सम फॉर्मूला रो व्यवहार करिया पई प्रथमे समान चिन्ह दियो अर्थात इक्वल टू चिन्ह दियो। तापर टाइप करो SUM एवं तापर शिफ्ट एवं 9 बटन को प्रेस करी ब्रैकेट आरंभ करो। तापर जो संख्या उड़ी को तुम्हें मिसाया पई चाहूछ अर्थात एप्पल ग्रेप्स एवं ऑरेंज रो वैल्यू को मिसाया पई चाहूछ एही तीनोटी को सिलेक्ट करो एवं तापर शिफ्ट एवं 0 बटन को प्रेस करी ब्रैकेट को क्लोज करो एवं तापर गोटे थर एंटर बटन को प्रेस करो। या द्वारा वीडियो रे देखा जायतो भली तुमे देखि परिबो E2 सेल रे एठारे सम रो वैल्यू आसी जाई छी अर्थात तुमे मिसाइतवा संख्या उड़ी करो मिसाण फल आसी जाई छी। एबे E3 सेल रे अन्य माध्यम द्वारा अर्थात सिंबल द्वारा सम फार्मूला रो व्यवहार करिया पई प्रथमे समान चिन्ह दियो। तापर प्रथमे एप्पल रो वैल्यू को सिलेक्ट करो एवं तापर प्लस चिन्ह दियो। तापर ग्रेप्स रो वैल्यू को सिलेक्ट करो एवं तापर प्लस चिन्ह दियो एवं तापर ऑरेंज रो वैल्यू को सिलेक्ट करो। या परे गोटे थरो एंटर बटन को प्रेस करो। या द्वारा तुम आगरे E3 सेल रे मिसाण फल आसी जिवो। एबे अन्य सेल गुडी करे सम रो वैल्यू पाइवा पई एठार E3 सेल को सिलेक्ट करो एवं वीडियो रे देखा जायथिबा भली तुमे या को तळ को टाण जे भली वीडियो रे देखा जाय छी। एहा द्वारा तुमे देखि परिबो अन्य सेल गुडी करे सम रो वैल्यू आसी जाय छी। एबे जे तुमे सब रो गुडी को सिलेक्ट करिवो तुमे एठारे सब गुडी कर मिसाण फल देखि परिबो जे भली वीडियो रे देखा जाय छी। ता परे तुमे एवरेज पई फॉर्मूला को किपरी व्यवहार करिबो देखाओ। जदि तुमको किछि असुविधा हेउछि तेबे एही वीडियो रु सिखो। वर्तमान एवरेज फॉर्मूला रो अभ्यास करिबा पई प्रथमे एठारे एफ कॉलम को सिलेक्ट करो एवं प्रथम रो रे एठारे एवरेज टाइप करो जेहेतु आमे एवरेज बाहर करिया पई जाउछु एवं ता परे F2 सेल को सिलेक्ट करो। एठारे आमे एवरेज बाहर करिबा एथि पई प्रथमे समान चिन्ह दियो। ता परे एवरेज टाइप करो। एहा परे शिफ्ट एवं 9 बटन को प्रेस करी ब्रैकेट आरंभ करो। एहा परे एठारे प्रथमे टोटल वैल्यू को सिलेक्ट करो। ता परे स्लैश दियो आमे 3 द्वारा एहा को भाग करिबा कारण तीनोटी वैल्यू रा मिशाण फल एहा अटे। एहा परे ब्रैकेट को क्लोज करो जे भली वीडियो रे देखा जाय छी। एहा परे गोटे थरा एंटर बटन को प्रेस करो। तुम आगरे एवरेज रो वैल्यू आसी जिवो। एबे F3 सेल रे आमे फार्मूला व्यवहार करी एवरेज बाहर करिबा एति पई प्रथमे समान चिन्ह दियो। तापरे एवरेज टाइप करो एवं शिफ्ट एवं 9 बटन को प्रेस करी ब्रैकेट आरंभ करो। एबे एठारे तीनोटी वैल्यू को सिलेक्ट करो जे भली वीडियो रे देखा जाय छी एवं ता परे ब्रैकेट को क्लोज करो शिफ्ट एवं 0 बटन को प्रेस करी। एहा परे गोटे थर एंटर बटन को प्रेस करो। तुम आगरे एवरेज वैल्यू आसी जिवो। एबे F3 सेल को सिलेक्ट करो एवं एठारे ब्लैक डॉट पाखरे तुम्हारा कर्सर को रखी बामो बटन को दबाए रखी तल को टाण जे भली वीडियो रे देखा जाय छी। एहा द्वारा अन्य सेल गुड़ी करे एवरेज वैल्यू आसी जिवो। एही भली भावे तुम्हें एवरेज फॉर्मूला रो व्यवहार करि परिबो। वर्तमान मैक्स फॉर्मूला रो व्यवहार करो एवं तुम्हें तुम्हारा सीट रे प्रत्येक रो मैक्सिमम वैल्यू को किपरी पाइबो ताहा देखाओ।
ଯଦି ତୁମକୁ କିଛି ଅସୁବିଧା ହେଉଛି ତେବେ ଏହି ଭିଡ଼ିଓରୁ ଶିଖ। ବର୍ତ୍ତମାନ ମ୍ୟାକ୍ସିମମ୍ ଫର୍ମୁଲାର ଅଭ୍ୟାସ କରିବା ପାଇଁ ପ୍ରଥମେ ଏଠାରେ ଜି କଲମକୁ ସିଲେକ୍ଟ କର ଏବଂ ଏଠାରେ ମ୍ୟାକ୍ସିମମ୍ ଟାଇପ୍ କର। ଯେହେତୁ ଆମେ ଏଠାରେ ମ୍ୟାକ୍ସିମମ୍ ଭାଲ୍ୟୁ ବାହାର କରିବା ପାଇଁ ଯାଉଛୁ, ଏହାପରେ ଜି ଟୁ ସେଲ୍କୁ ସିଲେକ୍ଟ କର ଏବଂ ମ୍ୟାକ୍ସିମମ୍ ଭାଲ୍ୟୁ ବାହାର କରିବା ପାଇଁ ଫର୍ମୁଲା ପାଇଁ ଟାଇପ୍ କର ସମାନ ଚିହ୍ନ ଦିଅ ପ୍ରଥମେ, ତାପରେ ଏମ୍ ଏ ଏକ୍ସ ଟାଇପ୍ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ତାପରେ ସିଫ୍ଟ ଏବଂ ନାଇନ୍ ବଟନ୍କୁ ପ୍ରେସ୍ କରି ବ୍ରେକେଟ୍ ଆରମ୍ଭ କର ଏବଂ ତାପରେ ଏହି ତିନୋଟି ଭାଲ୍ୟୁକୁ ସିଲେକ୍ଟ କର, ଯେହେତୁ ଏହା ମଧ୍ୟରୁ ଆମେ ମ୍ୟାକ୍ସିମମ୍ ଭାଲ୍ୟୁକୁ ସିଲେକ୍ଟ କରିବା ପାଇଁ ଯାଉଛୁ, ପାଇବା ପାଇଁ ଯାଉଛୁ। ତାପରେ ସିଫ୍ଟ ଏବଂ ଜିରୋ ବଟନ୍କୁ ପ୍ରେସ୍ କରି ବ୍ରେକେଟ୍ କ୍ଲୋଜ୍ କର, ଏହାପରେ ଗୋଟିଏ ଥର ଏଣ୍ଟର ବଟନ୍କୁ ଦବାଅ। ଏହାଦ୍ୱାରା ତୁମ ଦେଖିପାରିବ ତୁମ ଆଗରେ ମ୍ୟାକ୍ସିମମ୍ ଭାଲ୍ୟୁ ଆସିଯାଇଛି। ଏହାପରେ ଅନ୍ୟ ସେଲ୍ ଗୁଡ଼ିକରେ ମ୍ୟାକ୍ସିମମ୍ ଭାଲ୍ୟୁ ପାଇବା ପାଇଁ ତୁମେ ଜି ଟୁ ସେଲ୍କୁ ସିଲେକ୍ଟ କର ଏବଂ ଏହିଠାରେ ବ୍ଲାକ୍ ଡଟ୍ ପାଖରେ ତୁମର କର୍ସର୍କୁ ରଖି ତଳକୁ ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାଦ୍ୱାରା ଅନ୍ୟ ସେଲ୍ ଗୁଡ଼ିକରେ ମ୍ୟାକ୍ସିମମ୍ ଭାଲ୍ୟୁ ଆସିଯିବ। ବର୍ତ୍ତମାନ ତୁମେ ମିନ୍ ଫର୍ମୁଲାର ବ୍ୟବହାର କର ଏବଂ ତୁମେ ତୁମର ସିଟ୍ରେ ପ୍ରତ୍ୟେକ ରର ମିନିମମ୍ ଭାଲ୍ୟୁକୁ କିପରି ପାଇବ ତାହା ଦେଖାଅ। ଯଦି ତୁମକୁ କିଛି ଅସୁବିଧା ହେଉଛି ଏହି ଭିଡ଼ିଓରୁ ଶିଖ। ବର୍ତ୍ତମାନ ମିନିମମ୍ ଫର୍ମୁଲାର ଅଭ୍ୟାସ କରିବା ପାଇଁ ପ୍ରଥମେ ଏଇଠାରେ ଜି କଲମକୁ ସିଲେକ୍ଟ କର ଏବଂ ଏଇଠାରେ ମିନିମମ୍ ଟାଇପ୍ କର, ଯେହେତୁ ଆମେ ଏଇଠାରେ ମିନିମମ୍ ଭାଲ୍ୟୁ ପାଇବା ପାଇଁ ଯାଉଛୁ, ଏବଂ ତାପରେ ଏଚ୍ ଟୁ ସେଲ୍କୁ ସିଲେକ୍ଟ କର ଏବଂ ତାପରେ ଫର୍ମୁଲା ପାଇଁ ପ୍ରଥମେ ସମାନ ଚିହ୍ନ ଦିଅ ଯେଉଁଭଳି ଭିଡ଼ିଓରେ ଟାଇପ୍ କରାଯାଇଛି, ଏବଂ ତାପରେ ଏଠାରେ ମିନ୍ ଲେଖ, ଏମ୍ ଆଇ ଏନ୍ ଟାଇପ୍ କର ଏବଂ ତାପରେ ସିଫ୍ଟ ଏବଂ ନାଇନ୍ ବଟନ୍କୁ ପ୍ରେସ୍ କରି ବ୍ରେକେଟ୍ ଆରମ୍ଭ କର ଏବଂ ତାପରେ ଏଇଠାରେ ତିନୋଟି ଭାଲ୍ୟୁକୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ବର୍ତ୍ତମାନ ଆପଲ୍, ଗ୍ରେପ୍ସ ଏବଂ ଅରେଞ୍ଜର ଭାଲ୍ୟୁକୁ ସିଲେକ୍ଟ କରାଯାଇଛି, ଏବଂ ତାପରେ ବ୍ରେକେଟ୍ କ୍ଲୋଜ୍ କର। ଏହାପରେ ଗୋଟିଏ ଥର ଏଣ୍ଟର ବଟନ୍କୁ ଦବାଅ, ତୁମ ଆଗରେ ମିନିମମ୍ର ଭାଲ୍ୟୁ ଆସିଯିବ। ସେହିପରି ଅନ୍ୟ ସେଲ୍ ଗୁଡ଼ିକରେ ମିନିମମ୍ ଭାଲ୍ୟୁକୁ ପାଇବା ପାଇଁ ପ୍ରଥମେ ଏଚ୍ ଟୁ ସେଲ୍କୁ ସିଲେକ୍ଟ କର, ତାପରେ ଏଇଠାରେ ପଏଣ୍ଟ ପାଖରେ ତୁମର କର୍ସର୍କୁ ରଖ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି, ଏବଂ ତାପରେ ତୁମ ମାଉସ୍ କିମ୍ବା ଟଚ୍ ପ୍ୟାଡ଼୍ର ବାମ ବଟନ୍କୁ ଦବାଇ ରଖି ତଳକୁ ଟାଣ। ଏହାଦ୍ୱାରା ଅନ୍ୟ ସେଲ୍ ଗୁଡ଼ିକରେ ମଧ୍ୟ ତୁମେ ମିନିମମ୍ ଭାଲ୍ୟୁ ପାଇଯିବ। ବର୍ତ୍ତମାନ ତୁମେ ସମସ୍ତେ ତୁମର ସିଟ୍ରେ ପେଜ୍ ବ୍ରେକ୍ ପ୍ରିଭ୍ୟୁର ବ୍ୟବହାର କିପରି କରିବ ଦେଖାଅ, ଏବଂ ଯଦି ତୁମକୁ କିଛି ଅସୁବିଧା ହେଉଛି ତେବେ ଏହି ଭିଡ଼ିଓକୁ ଦେଖ। ବର୍ତ୍ତମାନ ପେଜ୍ ବ୍ରେକ୍ ପ୍ରିଭ୍ୟୁ ଅପ୍ସନ୍ର ଅଭ୍ୟାସ କରିବା ପାଇଁ ପ୍ରଥମେ ତୁମେ ତୁମର କର୍ସର୍ କିମ୍ବା ପଏଣ୍ଟର୍କୁ ଭ୍ୟୁ ମେନୁ ପାଖକୁ ନିଅ ଏବଂ ଗୋଟିଏ ଥର କ୍ଲିକ୍ କର। ଏହାପରେ ସେଠାରେ ଥିବା ପେଜ୍ ବ୍ରେକ୍ ପ୍ରିଭ୍ୟୁ ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ତୁମ ସିଟ୍ରେ ଯେଉଁ ପର୍ଯ୍ୟନ୍ତ ତୁମେ ଟାଇପ୍ କରିଛ ତାହା ହିଁ କେବଳ ଦେଖାଯାଉଛି, ଅନ୍ୟ କିଛି ଦେଖାଯାଉନାହିଁ। ବର୍ତ୍ତମାନ ତୁମେ ସମସ୍ତେ ଟୁଲ୍ ବାର୍କୁ କିପରି ହାଇଡ୍ କରିବ ଅର୍ଥାତ୍ ଲୁଚାଇବ ତାହା ଦେଖାଅ। ଯଦି ଏଥିପାଇଁ ତୁମକୁ କିଛି ଅସୁବିଧା ହେଉଛି ତେବେ ଏହି ଭିଡ଼ିଓକୁ ଦେଖ ଏବଂ ସେଥିରୁ ଶିଖ। ବର୍ତ୍ତମାନ ଟୁଲ୍ ବାର୍ ଅପ୍ସନ୍ ବ୍ୟବହାର କରି ଟୁଲ୍ ବାର୍ ଗୁଡ଼ିକୁ ଲୁଚାଇବା ପାଇଁ ପ୍ରଥମେ ତୁମେ ଭ୍ୟୁ ମେନୁକୁ ଯାଇ ଗୋଟିଏ ଥର କ୍ଲିକ୍ କର, ତାପରେ ଟୁଲ୍ ବାର୍ ଅପ୍ସନ୍କୁ ଯାଅ। ଏଇଠାରେ ତୁମେ ଦେଖିପାରିବ ବିଭିନ୍ନ ପ୍ରକାର ଅପ୍ସନ୍ ରହିଛି, ଏବଂ ପ୍ରଥମେ ତୁମେ ଫାଇଣ୍ଡ ଅପ୍ସନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମେ ଦେଖିପାରିବ ଫାଇଣ୍ଡ ଟୁଲ୍ ବାର୍ଟି ଲୁଚି ଯାଇଛି। ସେହିପରି ଆଉ ଥରେ ଭ୍ୟୁ ମେନୁକୁ ଯାଅ, ତାପରେ ଟୁଲ୍ ବାର୍ ଅପ୍ସନ୍କୁ ଯାଇ ଏଇଠାରେ
फॉर्मेटिंग ऑप्शन उपरे गोटे थर क्लिक कर। एहा द्वारा तुम्हें देखि परिबो फॉर्मेटिंग टूल बार टी लुची जाइछि। सेहि परि पुनर्बार व्यू मेनू को जाओ, तापर टूल बार ऑप्शन को जाई एठारे स्टैंडर्ड ऑप्शन उपरे गोटे थर क्लिक कर। एहा द्वारा तुम्हें देखि परिबो तुम सीट रु स्टैंडर्ड टूल बार लुची जाइछि। एबे आउ थरे व्यू मेनू को जाओ एवं गोटे थर क्लिक कर, तापर टूल बार ऑप्शन को जाओ एवं एठारे फॉर्मूला बार को गोटे थर क्लिक कर। एहा द्वारा तुम सीट रु फॉर्मूला बार मध्य लुची जीव। तापर तुम्हें कॉलम एवं रो हेडर को किपरि हटाइब ताहा देखाओ, एवं जदि किछि असुविधा हेउछि एही वीडियो रु सिखो। वर्तमान कॉलम एवं रो हेडर को लुचाइबा पई तुम्हें तुम्हारा कर्सर को नहीं व्यू मेनू ऊपर गोटे थर क्लिक कर। तापर एठारे लिखा जाइथिबा कॉलम एंड रो हेडर ऑप्शन उपरे गोटे थर क्लिक कर। यह द्वारा तुम्हें देखि परिब तुम सीट रु कॉलम एवं रो हेडर लुची जाइछि। एहा परे तुम्हें तुम्हारो सीट को नॉर्मल व्यू को किपरि आनिबो देखाओ। जदि एथिपई तुमको किछि असुविधा हेउछि तेबे एही वीडियो को देखो। वर्तमान तुम्हारा फाइल को नॉर्मल अवस्था को आनिबा पई प्रथमे तुम्हें तुम्हारा कर्सर किंबा पॉइंटर को व्यू मेनू को नहीं गोटे थर क्लिक कर। एहापर एटार नॉर्मल ऑप्शन उपरे गोटे थर क्लिक कर। यह द्वारा तुम्हें देखि पारिब तुम्हारो सीट नॉर्मल अवस्था को आसी जाइछि, जेउथिरे तुम्हें संपूर्ण सीट को देखि पारिब। वर्तमान तुम्हें टूल बार को किपरि देखाइब किंबा पूर्व अवस्था को आनिब ताहा देखाओ। जदि तुमको साहाज्य आवश्यक एही वीडियो को देखो। एबे टूल बार गुड़ी को देखाया पाई पुनर्बार प्रथमे तुम्हें तुम्हारा कर्सर किंबा पॉइंटर को व्यू मेनू को नहीं गोटे थर क्लिक कर, जो भाई वीडियो रे देखा जाइछि। एहा परे टूल बार ऑप्शन को जाओ एवं प्रथमे एठारे तुम्हें फॉर्मेटिंग ऑप्शन उपरे गोटे थर क्लिक कर। एहा द्वारा तुम्हें देखि पारिब तुम सीट रे फॉर्मेटिंग टूल बार आसी जाइछि। सही परी आउ थरे व्यू मेनू को जाओ एवं गोटे थर क्लिक कर, तापर टूल बार ऑप्शन को जाओ एवं एठारे तुम्हें स्टैंडर्ड ऑप्शन उपर गोटे थर क्लिक कर। एबे स्टैंडर्ड टूल बार को आनिया पई तुम्हें तुम्हारा कर्सर किंबा पॉइंटर को एठारे नहीं गोटे थर क्लिक कर एवं ताकु तल को टाण। यह द्वारा तुम्हें देखि पारिबो वीडियो रे देखा जाइथिया भली एही भली भाबरे स्टैंडर्ड टूल बार टी आसी जाइछि। एहा परे पुनर्बार तुम्हारा कर्सर किंबा पॉइंटर को व्यू मेनू को नहीं गोटे थर क्लिक कर। तापर टूल बार ऑप्शन को जाई एठारे फॉर्मूला बार उपरे गोटे थर क्लिक कर। एहा द्वारा तुम्हें देखि पारिबो तुम्हारा सीट रे फॉर्मूला बार टी आसी जाइछि, जो भली तुम्हें वीडियो रे देखि पारुछ। तापर जाओ एवं कॉलम एवं रो हेडर को देखाओ। जदि किछ असुविधा हेउछि तेबे एही वीडियो रु सिखो। वर्तमान तुम सीट रे कॉलम एवं रो हेडर को पुनर्बार देखाया पई तुम्हें तुम्हारा कर्सर किंबा पॉइंटर को व्यू मेनू को नहीं गोटे थर क्लिक कर। एहा परे एइटर थिबा कॉलम एंड रो हेडर उपरे गोटे थर क्लिक कर। एहा द्वारा तुम्हें देखि पारिब तुम सीट रे कॉलम एवं रो हेडर आसी जाइछि। तापर तुम्हें समस्ते तुम्हारो सीट रो साइज को 120% किपरि करिब देखाओ। जदि तुमको किछ असुविधा हेउछि तेबे एही वीडियो को देखो
ଏବଂ ସେଥିରୁ ଶିଖ। ବର୍ତ୍ତମାନ ତୁମ ସିଟ୍ର ସାଇଜ୍କୁ 120% କରିବା ପାଇଁ ପ୍ରଥମେ ତୁମର କର୍ସର୍କୁ ଭ୍ୟୁ ମେନୁକୁ ନେଇ ଗୋଟିଏ ଥର କ୍ଲିକ୍ କର। ତାପରେ ଜୁମ୍ ଅପ୍ସନ୍କୁ ଯାଇ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମ ଆଗରେ ଗୋଟିଏ ବକ୍ସ ଓପନ୍ ହେବ। ଏଇଠାରେ ବିଭିନ୍ନ ପ୍ରକାର ଅପ୍ସନ୍ ଥିବାର ତୁମେ ଦେଖିପାରିବ। ତୁମେ ଏଇଠାରେ ଭେରିଏବୁଲ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାପରେ ଏଇଠାରେ 100% ଲେଖାଯାଇଥିବା ଜାଗାରେ ତୁମେ ଏହାକୁ 120% କର। ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏହାପରେ ଓକେ ବଟନ୍ ଉପରେ ଗୋଟିଏ ଥର କ୍ଲିକ୍ କର। ଏହାଦ୍ୱାରା ତୁମର ସ୍କ୍ରିନ୍ର ସାଇଜ୍ ତୁମେ ଦେଖିପାରିବ, ଏହା ବଢ଼ି 120% ହୋଇଯାଇଛି। ଏବଂ ତୁମେ ଏଇଠାରେ ଷ୍ଟେଟସ୍ ବାର୍ରୁ ମଧ୍ୟ ଏଇଠାରେ ଥିବା ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି ତୁମେ ଏହାର ସାଇଜ୍କୁ ବଢ଼ାଇ ପାରିବ, କିମ୍ବା ମାଇନସ୍ ଚିହ୍ନ ଉପରେ କ୍ଲିକ୍ କରି ତୁମେ ଏହାର ସାଇଜ୍କୁ କମ୍ କରିପାରିବ। ଯେହେତୁ ଆଜିର କ୍ଲାସ୍ ଏହିଠାରେ ଶେଷ କରିବା, ତୁମେ ସମସ୍ତେ ତୁମର ଫାଇଲ୍କୁ ବନ୍ଦ କର ଏବଂ ତୁମର କମ୍ପ୍ୟୁଟରକୁ ସଠିକ୍ ଭାବରେ ବନ୍ଦ କର। ଆଜିର କ୍ଲାସ୍ରେ ତୁମେ ଭ୍ୟୁ ମେନୁର କିଛି ଅପ୍ସନ୍ ଗୁଡ଼ିକର ବ୍ୟବହାର ଅଭ୍ୟାସ କଲ, ଯେମିତିକି ନର୍ମାଲ୍, ପେଜ୍ ବ୍ରେକ୍ ପ୍ରିଭ୍ୟୁ, ଟୁଲ୍ ବାର୍, କଲମ୍ ଏବଂ ରୋ ହେଡର୍ ଏବଂ ଜୁମ୍। ଏବଂ ତାପରେ ତୁମେ ସମ୍, ଏଭରେଜ୍, ମ୍ୟାକ୍ସିମମ୍ ଏବଂ ମିନିମମ୍ ଫର୍ମୁଲାର ଅଭ୍ୟାସ ମଧ୍ୟ କଲ। କମ୍ପ୍ୟୁଟର ଶିକ୍ଷାକୁ ସହଯୋଗ କରିଛନ୍ତି।